ଲୋକଙ୍କ ଚିକିତ୍ସାରେ କାମରେ ଆସିଲାନି କାର୍ଡ, କାହା ସ୍ୱାର୍ଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମରେ ଆସିଲାନି କାର୍ଡ। ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲ ବୁଲି ବୁଲି ମୃତ୍ୟୁବରଣ କଲେ ବଣ୍ଡା ସମ୍ପ୍ରଦାୟର ସନ୍ୟା ମୁଦୁଲିଙ୍କ ଭାଇ। ସନ୍ୟାଙ୍କ ଭାଇଙ୍କୁ ବ୍ଲଡ୍ କ୍ୟାନ୍ସର ହୋଇଥିଲା। ଚିକିତ୍ସା ପାଇଁ ଚିକିତ୍ସାଳୟ ବ୍ୟତୀତ ବିଡିଓ ତହସିଲଦାରଙ୍କୁ ଆର୍ଥିକ ଆବଶ୍ୟକତା ପାଇଁ ଅନୁରୋଧ କରିଥିଲେ, କିନ୍ତୁ କେହି ହେଲେ ଗୁହାରି ଶୁଣି ନଥିଲେ। ଶେଷରେ ସନ୍ୟା ଭାଇଙ୍କ ଜୀବନ ଗଲା। ବରଗଡ଼ରେ କାମ ଦେଲାନି ବିଜୁ ସ୍ମାର୍ଟ କାର୍ଡ। କାର୍ଡ ପାଇବାର ଦିନକ ପରେ ସରିଗଲା ଭ୍ୟାଲିଡିଟି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇସିର ଗାଁରୁ ଆସିଛି ଏହି ଖବର। ଝଗୁଡ଼ୁ ଦେହୁରୀ ତାଙ୍କ ସମ୍ପର୍କୀୟଙ୍କୁ ଚିକିତ୍ସା ପାଇଁ ବରଗଡ଼ ସରକାରୀ ହସ୍ପିଟାଲ ନେଇଥିଲେ। ସେଠାରୁ ଉପଯୁକ୍ତ ଚିକିତ୍ସା ନ ପାଇ ଝଗୁଡ଼ୁ ସମ୍ପର୍କୀୟଙ୍କୁ ନେଇ ଏକ ଘରୋଇ ହସ୍ପିଟାଲ ଯାଇଥିଲେ। ହେଲେ ବିଜୁ ସ୍ମାର୍ଟ କାର୍ଡରେ ଅନ୍ତର୍ଭୁକ୍ତ ଥିବା ଏହି ଘରୋଇ ହସ୍ପିଟାଲ ସେମାନଙ୍କୁ ଫେରାଇ ଦେଇଥିବାର ଅଭିଯୋଗ ହୋଇଛି। ଇଏ ହେଉଛି ଏହି ଭାଇରାଲ ଭିଡିଓ, ଯାହା ରାଜ୍ୟ ସରକାରଙ୍କ ବିଜୁ ସ୍ମାର୍ଟ କାର୍ଡର ବାସ୍ତବତାକୁ ପଦାରେ ପକାଇଛି। କେବଳ ଏହି ଦୁଇଟି ଘଟଣା ନୁହେଁ, ଏପରି ଅନେକ ଘଟଣା ଖୋଲିଦେଇଛି ବିଜୁ ସ୍ୱାସ୍ଥ୍ୟ ସତ। ପୁରୀ କାକଟପୁର ବ୍ଲକ ରୁଙ୍କେଇ ଗାଁର କାଶୀନାଥ ବେହେରା ପାଇଥିବା କାର୍ଡ ପାଇଁ ଜୀବନ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ କାମ ନ ଦେବାରୁ ପରିବାର ଲୋକେ ଜମିବାଡ଼ି ବିକ୍ରି କରିଦେଇଥିଲେ। ଶେଷରେ ଆଖି ବୁଜି ଦେଇଥିଲେ କାଶୀନାଥ। ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡର ସତ। ଝାରସୁଗୁଡ଼ା କୋଲାବିରାର କୋଲଡ଼ାମାଲ ଗାଁରେ କର୍କଟର ଶିକାର ଅଚ୍ୟୁତ ଚିକିତ୍ସା ପାଇଁ ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ହସ୍ପିଟାଲ ଯାଇଛନ୍ତି। 17 ବର୍ଷର ପୁଅ ନିରଜ ବି ପକ୍ଷାଘାତର ଶିକାର ଯୋଗୁଁ 2.5 ବର୍ଷ ହେବ ସେ ବି ଉଠି ବସିପାରୁନି। ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ ଥାଇ ବି ମାଗଣା ଚିକିତ୍ସା ପାଉନାହାନ୍ତି ବାପ ଓ ପୁଅ। ସେହିପରି ଗୋପର ମଳୟ ଚାଟାର୍ଜୀ, ସୁନ୍ଦରଗଡ଼ ହେମଗିରି ଗର୍ଜନ ଜୋର ଗାଁର ସଂଯୁକ୍ତା ଜୟପୁରିଆ, କୁଜଙ୍ଗର ଦୁଷ୍ମନ୍ତ, ବୁଗୁଡ଼ାର ସନ୍ତୋଷ, ଲୈକେରା କୁଅଁରମାଲର ବଲ୍ଲଭ, କେନ୍ଦ୍ରାପଡ଼ା ତାଳସଙ୍ଗାର ଧନେଶ୍ୱର, ଏମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ପ୍ରତାରଣାର ଶିକାର ହୋଇଛନ୍ତି। ଆଉ ଇଏ ହେଉଛି କଟକ ବଡ଼ ମେଡିକାଲ ପାଖରେ ଥିବା କିଛି ମେଡିସିନ ଦୋକାନ, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ, କିନ୍ତୁ ରାଜ୍ୟ ସରକାରଙ୍କ ନିକଟରେ କୋଟି କୋଟି ଟଙ୍କା ବକେୟା ରହିବା କାରଣରୁ ଏହି ମେଡିସିନ ଷ୍ଟୋରଗୁଡ଼ିକ ରୋଗୀଙ୍କୁ ମେଡିସିନ ଦେବାକୁ ମନା କରିଦେଉଛନ୍ତି। ଘରୋଇ ଔଷଧ ଦୋକାନୀଙ୍କର କୋଟି କୋଟି ଟଙ୍କା ବକେୟା ରଖିଛନ୍ତି ରାଜ୍ୟ ସରକାର, ଯାହାଫଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇ ଔଷଧ ଆଣିବା ପାଇଁ ଆସୁଥିବା ଅନେକ ରୋଗୀଙ୍କୁ ଫେରିବାକୁ ପଡ଼ୁଛି। ସେପଟେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ସମ୍ପୃକ୍ତ ଔଷଧ ଦୋକାନୀ। ଏପରି ସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଗରିବ ଲୋକଙ୍କୁ କେତେ ଅସୁବିଧାରେ ପକାଉଛି ତାହା ସହଜରେ ଅନୁମାନ କରାଯାଇପାରେ। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ବରଗଡ଼ରୁ ମନି ଶର୍ମାଙ୍କ ସହିତ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।